ଆଜି କଲ୍ ଫ୍ଲୋ ବିଷୟରେ କହୁଛି, ଯାହାକି ଆମର କଲ୍ କେମିତି ଜଣଙ୍କ ସାଙ୍ଗରେ ଜଣଙ୍କ ସାଙ୍ଗରେ ଆମେ କଥା ହଉଛେ, ହେଲୋ କଥା ହଉଛେ, କେମିତି କଥା ହଉଛେ, ଆମେ ଫାର୍ଷ୍ଟରେ କଲ୍ କରୁଛେ, ଫାର୍ଷ୍ଟ ଯାଉଛି ନମସ୍କାର, ଜୟ ଜଗନ୍ନାଥ। ମୁଁ ସିପୁ ଆପଣଙ୍କୁ ସ୍ୱାଗତ କରୁଛି ସିପୁ ସନ୍ଧ୍ୟା ଚ୍ୟାନେଲ ବ୍ଲଗ୍ସରେ। ଭାବୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଆମେ ବହୁତ ଭଲରେ ଅଛୁ, ଭଗବାନ କରନ୍ତୁ ସମସ୍ତେ ଭଲରେ ରୁହନ୍ତୁ। ଚାଲନ୍ତୁ ଆଜି ନୂଆ ବ୍ଲଗ୍ ଷ୍ଟାର୍ଟ କରିବା, ଗୋଟେ ଭଲ ଟପିକ୍ ନେଇକି, ଯାହାକି କାଲି ଗୋଟେ ନ୍ୟୁଜ୍ ଆସିଥିଲା, ମୁଁ ଦେଖିଥିଲି। ସେ ନ୍ୟୁଜ୍ରେ କ'ଣ ଆସିଥିଲା, ମୋ ସାଙ୍ଗ ଗୋଟେ ଷ୍ଟାଟସ୍ ରଖିଥିଲା, ଯାହାକି ଷ୍ଟାଟସ୍ର ମୂଲ୍ୟ କିଛି ଅଛି କି ନାହିଁ, ଚାଲନ୍ତୁ କିଛି ଡିସ୍କସନ୍ କରିବା। ସେ ଯେ ଷ୍ଟାଟସ୍ ରଖିଥିଲା ତା'ର କିଛି ମୂଲ୍ୟ ଅଛି କି ନାହିଁ, ଯେ ଖାଲି ଆଜିକାଲି ଷ୍ଟାଟସ୍ ରଖୁଛନ୍ତି, ଆଜିକାଲି ଯୁଗରେ ଯେ ଏ ହେଲା ତେସା ହେଲା, କିନ୍ତୁ ସେ ଷ୍ଟାଟସ୍ ରଖିବା ଆଗରୁ ଭାବିବା ଦରକାର ଯେ ଏମିତି କିଛି ଅସୁବିଧା କିଛି ସୁବିଧା ଅଛି କି ନାହିଁ। ଚାଲନ୍ତୁ ଶୁଣିବା। କାଲି ମୋର ଜଣେ ସାଙ୍ଗ ଷ୍ଟାଟସ୍ ରଖିଥିଲା, ଆମ ଓଡ଼ିଶାରେ 5G ଷ୍ଟାର୍ଟ ହେଇଗଲା। ସତରେ କ'ଣ 5G ଆମ ଓଡ଼ିଶାରେ ଷ୍ଟାର୍ଟ ହେଇଗଲା? ମୋତେ କାହିଁ ତ ବିଶ୍ୱାସ ଲାଗୁନି 5G ଷ୍ଟାର୍ଟ ହେଇଗଲା ବି, କାରଣ ଆପଣ ସେଇ ଭୁବନେଶ୍ୱରରେ 2-4 କିଲୋମିଟର ଭିତରେ ଆପଣ ପାଇବେ ଯେ 5G ସେବା। ଆଉ 5G ସେବା ଜଷ୍ଟ 2-3 କିଲୋମିଟର ପରେ ପାଇ, ମାନେ 2-3 କିଲୋମିଟର ଗଲା ପରେ ମୋବାଇଲ 2G ଆସୁନଥିବ। ଆପଣ ଗୋଟେ ଇମ୍ପୋର୍ଟାଣ୍ଟ ଗୋଟେ କଲ୍ କରିବା ପାଇଁ ଚାହୁଁଥିବେ, ଇମ୍ପୋର୍ଟାଣ୍ଟ କଲ୍ ବି କରିପାରୁନଥିବେ, ଯାହାକି ଆପଣଙ୍କର ଗୋଟେ ଇମ୍ପୋର୍ଟାଣ୍ଟ କଲ୍ କରିବାର ଥିବ, କି କାହାକୁ ଗୋଟେ ଜଣେଇବାର ଥିବ କିଛି ଗୋଟେ କଥା, କି କିଛି ଗୋଟେ ଘରର କିଛି ଅସୁବିଧା କଥା କି କିଛି ସୁବିଧା କଥା ଜଣେଇବାକୁ ଚାହୁଁଛି, ଆପଣ ସେ ସେବାର ବୋଧ ମୋବାଇଲ ମୋବାଇଲ ଗୋଟେ ଏମିତି ଗୋଟେ ଜିନିଷ, ଆପଣ ଗୋଟେ ଅସୁବିଧାରେ ପଡ଼ିଥିଲେ ବି ସବୁ କିଛି, ଆପଣ କିଛି ଗୋଟେ ଅସୁବିଧା ପଡ଼ିଲେ ବି ଆପଣ ଗୋଟେ ମୋବାଇଲ ଥିଲେ ପାଖରେ, ଆପଣ କିଛି ଗୋଟେ ଜଣଙ୍କୁ ଇମ୍ପୋର୍ଟାଣ୍ଟ କଥା କହିକି ଆପଣ ଡାକିପାରିବେ, କି କିଛି ଗୋଟେ କିଛି ଗୋଟେ କମ୍ୟୁନିକେଟ୍ କରିପାରିବେ, ଯାହାକି ଆପଣ ସଲ୍ଭ ହୋଇପାରିବ। କିନ୍ତୁ ମୋବାଇଲ ସେବା ନଥିଲେ ଆପଣ ବହୁତ କିଛି ଅସୁବିଧାରେ ପଡ଼ିବେ। ବହୁତ କିଛି ଏମିତି ଗାଁ ଅଛି ଯାହାକି ତାଙ୍କ ଏରିଆକୁ ମୋବାଇଲ ବି, ତାଙ୍କର ମୋବାଇଲ ବି ସେମାନେ ଜାଣିନାହାନ୍ତି। ଆପଣ ରାୟଗଡ଼ା କିଛି ଏରିଆକୁ ଯିବେ, ରାୟଗଡ଼ା କନ୍ଧମାଳ ସେପଟେ ଏରିଆକୁ ଯିବେ, ସେମାନେ ମୋବାଇଲ ବି ଆଜିକାଲି ଦୁନିଆରେ ଦେଖିନାହାନ୍ତି କି ଜାଣିନାହାନ୍ତି। କିନ୍ତୁ ଆମେ ଯେ ନୋଟର ଉପରେ 5G କରିବା, ଫାର୍ଷ୍ଟ 2G ହିଁ ଷ୍ଟାର୍ଟ କରିବା, 2G ସବୁ ଏରିଆକୁ ଦେଇକି ପ୍ରୋଭାଇଡ଼ କଲେ ଆମେ ଖୁସି ହେବା। 5G ଷ୍ଟାର୍ଟ କରିକି ଆମର ବି ଯେମିତି ଲୋକ କହୁଛନ୍ତି ଆମ ଗାଁରେ 2G ନାହିଁ, 3G ନାହିଁ, 4G ନାହିଁ, ସେମାନେ 2G କ'ଣ, 3G କ'ଣ, 4G କ'ଣ ସେମାନେ କିଛି ଜାଣିନାହାନ୍ତି, ଯାହାକି 5G ଆମେ ଆମେ ଯୁଗରେ ପହଞ୍ଚିଗଲେଣି। କିନ୍ତୁ ଆମେ 2G ବି ଏତେ ପର୍ଯ୍ୟନ୍ତ ଆମେ ବି କ'ଣ କମ୍ପ୍ଲିଟ୍ କରିଛନ୍ତି ଯେ ଆମ ଓଡ଼ିଶାରେ କେମିତି କ'ଣ ମାନେ ସବୁ ଲୋକଙ୍କୁ ପ୍ରୋଭାଇଡ଼ କରିପାରିବେ। ତେଣୁ ଫାର୍ଷ୍ଟ ଆମେ ସରକାରଙ୍କୁ ନିବେଦନ କରିବା 2G ଫାର୍ଷ୍ଟ ପ୍ରୋଭାଇଡ଼ କରିବା, ତାପରେ ଯାଇକି ଆମର ତ 4G ବି ତ ଅଭିୟସ୍ଲି ଆମର ଏବେ କାମ ହେଇଯାଉଛି, ଆମେ 5G କାହିଁକି ୟୁଜ୍ କରିବା? 4G ଆମେ ତ ସବୁ ଦେଖିପାରୁଛେ କି ସବୁ କିଛି କରିପାରୁଛେ, କିନ୍ତୁ 5G ଇମ୍ପୋର୍ଟାଣ୍ଟ ନୁହେଁ, ମୁଁ ସେ କଥା ମୁଁ କହୁନାହିଁ, 5G ବି ଇମ୍ପୋର୍ଟାଣ୍ଟ ଅଛି। ଆପଣ ସମସ୍ତଙ୍କ ସବୁ ଏରିଆକୁ ମାନେ ସବୁ ଏରିଆକୁ ଦିଅନ୍ତୁ, ଆଗର 2G 3G ଦିଅନ୍ତୁ, ତାପରେ ଆପଣ 5G 6G ଲଗାଇଲେ ବି, 2G କି 3G ନଥିଲେ କ'ଣ ଅସୁବିଧା ପଡ଼େ, ମୁଁ ଆପଣଙ୍କୁ ଗୋଟେ ଆଜି ଉଦାହରଣ ଦେଉଛି। ମୁଁ ବିଫୋର ସଣ୍ଡେରେ ପିକନିକ୍ ଯାଇଥିଲୁ, ସେଠି ଯାହାକି ନେଟୱାର୍କ କିଛି ବି ନାହିଁ, 2G ନାହିଁ କି 3G ନାହିଁ, କିଛି ବି ନାହିଁ, ଯାହାକି ମୋତେ କମ୍ପାନୀରୁ ବାରମ୍ବାର ସେମାନେ କଲ୍ କରୁଛନ୍ତି, ନା ମୋ ପାଖକୁ ନା କଲ୍ ଆସୁଛି, ରିଙ୍ଗ ହେଉଛି, ନା ମୁଁ ବି ତାଙ୍କୁ ବି କଣ୍ଟାକ୍ଟ କରିପାରୁଛି, ଯାହାକି ପ୍ରୋବ୍ଲେମ୍ ହେଲା, କମ୍ପାନୀର ବି କିଛି ଲସ୍ ହେଲା, ମୋତେ ବି କିଛି ଗାଳି ଶୁଣିବାକୁ ପଡ଼ିଲା, ଯାହାକି ମୋବାଇଲର ନେଟୱାର୍କ ନଥିଲା, କହିଲେ ଏମିତି ଇରେସିମ୍ପୁଲ୍ସ କାମ କରୁଛ କେମିତି ନ କହିକି ପ୍ରୋବ୍ଲେମ୍। ତେଣୁ ଆପଣଙ୍କର ଏରିଆରେ ସବୁ ନେଟୱାର୍କ ଥାନ୍ତା, ମୋତେ ସେ କମ୍ୟୁନିକେଟ୍ କରିପାରିଥାନ୍ତେ, ମୁଁ କିଛି ଆପଣ ମାନେ ତାଙ୍କୁ କିଛି ହେଲ୍ପ କରିପାରିଥାନ୍ତି, ଯାହାକି ସମସ୍ତ ସବୁ ଏରିଆକୁ ନା ନେଟୱାର୍କ ଦେବା ଦରକାର। ଖାଲି ଏମିତି 5G ଖାଲି ନିଜ ନିଜ ଯେଠି ରହୁଛନ୍ତି ମାନେ ପ୍ରଫେସନାଲ ଯେଉଁ ରହୁଛନ୍ତି ସେଇଠି 5G ଲଗାଇଦେବା, ଅଲଗା ଲୋକଙ୍କୁ ଆମେ 2G ବି ପ୍ରୋଭାଇଡ଼ କରିପାରିବାନି, ତେଣୁ ସେଇଟା ଭୁଲ ଧାରଣା। ସମସ୍ତଙ୍କ ଏରିଆକୁ 4G 3G ସବୁଆଡ଼େ ଦେବା ଦରକାର, ଯାହାକି ସେ ବି ଲୋକ ଟିକିଏ ଆଗ ଅପେକ୍ଷା ଟିକିଏ ଷ୍ଟ୍ରଙ୍ଗ ହେବେ, କିଛି ଦୁନିଆ ବି ସେ ଜାଣିବେ, ଯାହାକି ସେମିତି ସେମାନେ ତାଙ୍କ ଜୀବନକାଳ ସେମିତି ରହିଯାଉଛି, ସେମାନେ ଆଗକୁ ବଢ଼ି ପାରୁନାହାନ୍ତି। ମୋବାଇଲ ନେଟୱାର୍କ ହିଁ ସବୁ ମାନେ ଡିମେରିଟ୍ସ ଅଛି, ମେରିଟ୍ସ ବି ଅଛି, କିଛି ବି ଭଲ ସେ ଜାଣିବାର ଅଛି, ଯିଏ ଯେମିତି ୟୁଜ୍ କଲା ସେମିତି ସେମିତି ହିଁ ଫଳ ପାଇବ। ତେଣୁ ମୋବାଇଲର ବହୁତ କିଛି ଆମେ ଶିଖିବାର ଜିନିଷ ବି ବହୁତ କିଛି ଅଛି, ଆମେ ବହୁତ କିଛି ଜ୍ଞାନ ବି ମୋବାଇଲରୁ ପାଉଛୁ। ଯଦି କିଛି ଲୋକ ବି ଅଛନ୍ତି ତାକୁ ଖରାପ ମୋବାଇଲ ଖରାପ ଅର୍ଥରେ ୟୁଜ୍ କରୁଛନ୍ତି, ଆଜିକାଲି ଯେମିତି ପୁଅ ଝିଅ ଯେମିତି କଥାରେ କରୁଛନ୍ତି, ଇଏ କରୁଛନ୍ତି, ସେମିତି କରୁଛନ୍ତି, ତେଣୁ ଭଲ କଥା କିଛି ଶିଖିବାର ଅଛି, କିଛି ଖରାପ କଥା ବି ଶିଖିବାର ଅଛି, ତେଣୁ ଆମେ ଯେମିତି ଅର୍ଥରେ ନେବା ସେମିତି ଅର୍ଥରେ ହିଁ ଚାଲିବ। ବହୁତ କିଛି ଲୋକ ଜାଣିନାହାନ୍ତି 2G କ'ଣ, 3G କ'ଣ, 4G କ'ଣ, 5G କ'ଣ, ଆଜି ମୁଁ ଡିଟେଲ୍ସ କହୁଛି। 2G କ'ଣ, 2G କ'ଣ ଥିଲା, ଆମେ ଜଷ୍ଟ ଆଗରୁ ଯେତେବେଳେ 5 ବର୍ଷ ତଳେ କଥା କହୁଛି, ଯେତେବେଳେ 2G ଥିଲା ଖାଲି ଓନ୍ଲି କଲ୍ ହେଇପାରୁଥିଲା, ଓନ୍ଲି ଭଏସ୍ କଲ୍ ହେଇପାରୁଥିଲା, ଯାହାକି ଲୋକମାନେ ଭିଡ଼ିଓ ଦେଖିପାରୁନଥିଲେ, କି ଆପଣ ଦୂର ଏରିଆରେ ରହୁଥିଲେ ତାଙ୍କୁ ଭିଡ଼ିଓ କଲ୍ କରିପାରୁନଥିଲେ, କି କିଛି ବି କରିପାରୁନଥିଲେ, 2G ହେଇଥିଲା ଖାଲି ଓନ୍ଲି ଭଏସ୍ କଲ୍ ପାଇଁ। ତା'ପରେ 3G ଆସିଲା କ'ଣ, ସେ ଖାଲି ଅଳ୍ପ କେତେ
टू जी थी 900 ब्रैंड यूज करूँगा जहाँकि खाली ओनली वॉइस कॉल पर ही होता थ्री जी आसा 1800 ब्रैंड आसा 1800 ब्रैंड आम खाली ओनली वॉइस कॉल कर पारे एट किसी मैंने वीडियो तो कॉल कर पार्थे आम जहाँकि वीडियो की देखी पार्थे यूट्यूब किसी वीडियो देखी पार्थे फोर जी जैकेट आम यूज करूँ थ्री जी आम 1800 ब्रैंड यूज करते एवं जे फोर जी आसा 2400 ब्रैंड आसा आम गोटे टेलिकॉम गोटे ब्रैंड था जहाँकि ब्रैंड आम सुदर्शन को आम कंटाक्ट कर ब्रैंड से ब्रैंड ही यूज करें जहाँकि एयरटेल हो कि वोडाफोन हो कि एयरटेल 2400 ब्रैंड यूज करते फोर जी 2400 ब्रैंड यूज करते 2400 ब्रैंड से मैंने बहुत कलिंग दे वीडियो कॉल दे सबकि फोर जी सबकि उपलब्ध हो पारा जहाँकि आज आम वीडियो दूर जिते दूर रही भी सांग रे कि बंधु घर रे आम वीडियो कॉल कर पारे कि आम देखा मानते पाख न जापारे भी आम सागर किसी कम्युनिकेट कर पारे वीडियो कॉल किसी पारे 5G आम कौन नेट हेल्ले ओनली स्पीड बढ़ी जाइए स्पीड आम इंटरनेट स्पीडा फोर जी स्लो चलूला टी के घूरूला कि कौन होता 5G हेलापर आम स्पीडा टी बढ़ी जाएगी सेटा भी 3600 ब्रैंड भी यूज करते जहाँकि 3500 कि 3600 ब्रैंड यूज करते जहाँकि इंटरनेट बहुत स्पीड आसपा बफरिंग हबार ना आप टोटाली कि टेलिकॉम कौन करेटा को बढ़ाई देते आगुरी आम देखीचे 2G था आम मिस कल कल एत पैसा पकड़ ना गोटे कल थी तीन टाँह बट आम कल तीन टाँह गोटे कल गोटे कल को तीन टाँह आम कौन करें कल कल करें मिस कल मार पड़े जहाँकि बंधु पाख को ये कर तू बालान्स फ्री बालान्स पक कल कै सेपटू कि एबे कि करदेजी आप मोबाइल बालान्स न पकड़े आपंकर इनकम ही जीवन कि आउट गोइंग जीवन जहाँकि सब आगर देखिले आगुरी जमी देखुले भी एबे भी सेमती बालान्स रिचार्ज कराया पड़ी जहाँकि आगे गोटे कल जाता तीन टाँह था एबे कॉल पैसा आपणकर प्रतिमास पकेया पड़ुची जहाँकि आपन को 300 कि 800 टाँग पकेया पड़ुची 84 डेज रे माने कंपनी वाले भी बहुत माने तांकर रंग तांकर कारण 90 डे दौना कारण 84 डे दौर भी से बहुत भी दिमाग कारण कंपनी से कुछ ना बहुत रूल रेगुलेसन बहुत किसी थाए किसी फरक पड़े कारण से सब प्रॉफिट था आम ही खाली ओनली 2-3 सीम पकई करें खाली रिचार्ज करके आम खाली गोटे सीम यूज करूँ भल कारण गोटे सीम नेटवर्क ही आप सबकि अभेलेबल पापर मु सरकार को ये निवेदन करुँच सबू एरिया को एटलिस्ट 2G 3G दिंतु जहाँ से किसी जानपे दुनिया विषय जापारे कि शिखिपारे तेणु आप खाली टाउन खाली भुवनेश्वर कटक 2-3 जगार लगे कि आम 5G सेवा नहीं गलु बोली कि खाली गोटे प्रेस मीट करें 5G सेवा देदेलु सेमती किसी करूँ सबू एरिया को गाँ को कौन सहज कौन समस्त सबू एरिया को एटलिस्ट 2G 3G आप 3G 4G प्रोवाइड करूँ जहाँकि सब लोग किसी दुनिया विषय जापारे आम कौन करुचे आम कौन खाऊ से भी तो मनीष ना आम बेले से टैक्स दौरान से गवर्नमेंट को दौ किसी हेल्प करें टैक्स दौरान जो किसी चाकरी कले कि व्यवसाय कले से तो सहीटर की टैक्स दौर ना से कौन एटर कहीं मैंने बाहर को जी कहीं तो मनीष ना से आम भाई बचार बचार क्षमता अच्छी बचार सबकि शैली अच्छे से कहीं आज पचरे पड़ जाए सरकार ये नवेदन से समस्त को 2G 3G प्रोवाइड करूँ कारण से दुनिया विषय जानतु किसी आ आमर फायर गोटे कह कथा कहे आपंट कल आसूसी कल जाऊँगी वीडियो कॉल करुचे यहाँ केमी हो वीडियो कॉल हो कि वॉइस कॉल होमती होमें खाली क्या हालो कल को कौन हालो शुभ होता केमी शुभुचे एत से दूर अच्छे आमेरिका अच्छी कि लंडन अच्छी केमी होते जाऊँगी केमी कमेंट के वीडियो कॉल के हालो कल हेटी के हालो होमें जो मोबाइल यूज करे तार भल गुण किसी खराब गुण कौचे आम तो जानते हैं 1990 मसीह आगे पिलाने जन्म होते आमर जो आसला महावात्या आसला आप जानते महावात्या एत कौन पर क्षति है जहाँकि जहाँ भी किसी आस अलग अलग कौन आसा ना आसब तितली ये सब जे महावात्या सब बात्या सब आसे बेल तो बहुत क्षति होता एवं कौन पर क्षति हो सेते बेले हमरा गुटी ही प्रॉब्लम थला जाके नेटवर्क आमे नेटवर्क बिना किसी जानी पालेनी आमे दुनिया आमे जानी पालेनी केते बेले बात्या आसीबो केते बेले कोन आसीबो केते उच्चर आसीबो कि केते पानी आसीबो कि केते कोन आसीबो जाहा के आमे एटा जानी पालेनी जानी न परिवारु आज आमर जाहा के बहुत किछि क्षति हेगला समस्त सारा ओडिसा रे प्राय बहुत किछि समस्त रे प्राय किछि बहुत किछि क्षति हेला कागर भांगी गला कार पिला हजी गले कार पान भासी गले कार गाई ए हेला कि कार बहुत किछि घर नष्ट हेला कि कार बहुत किछि परिवार नष्ट हेला जाहा के एबे किछि
ଆମ କିଛି ବାତ୍ୟା ଆସିବାରୁ କିଛି ଯାହା କିଛି ଆସିଲା ବେଳକୁ ଆମେ ଆମକୁ ଯାହାକି ଦୂରସଞ୍ଚାର ନିଗମ ଆମକୁ ସୂଚାଇ ଦେଉଛି ଯେ ପାଣିପାଗ ବିଭାଗ ସୂଚାଇ ଦେଉଛି ଯେ ଏମିତି ବାତ୍ୟା ଆସିବ ଏତେ ଦୂର ଆସିବ, ଆପଣ ସତର୍କ ରହିଯାଆନ୍ତୁ, କିଛି କିଛି ଅସୁବିଧା ଆପଣଙ୍କର ହେବ ନାହିଁ, ଯାହାକି ଆମେ ଜାଣିପାରୁଛେ। ସେଥିପାଇଁ ଆମେ ଆମର କିଛି ଏତେ କ୍ଷୟକ୍ଷତି ଆଗ ଅପେକ୍ଷା କିଛି ହେଉନାହିଁ। ଆଗରୁ ଯେମିତି କ୍ଷୟକ୍ଷତି ହେଉଥିଲା ତାହା ଏବେ କିଛି କ୍ଷୟକ୍ଷତି ଏତେ ପରିମାଣ ହେଉନାହିଁ, ଯାହାକି ଆମେ ଏଇ 2G ନେଟୱାର୍କ ଥିବା ଯୋଗୁଁ, ଆମେ ଇଣ୍ଟରନେଟ୍ ସୁବିଧା ଥିବା ଯୋଗୁଁ, କି ଆମଙ୍କ ମୋବାଇଲ ଥିବା ଯୋଗୁଁ, କି ଆମ ଟିଭି ଥିବା ଯୋଗୁଁ ଆମେ କିଛି ଜାଣିପାରୁଛେ ଜାଣିପାରୁଛେ। ତେଣୁ ତ ମୋବାଇଲ କି କିଛି ଟିଭି ନଥିଲା, ସେଥିପାଇଁ ଆମେ କିଛି ଜାଣିପାରିଲେନି, ଯାହାକି ଆମର ଏତେ କିଛି ସେ ବିଷୟରେ ଧାରଣା ଥିଲା, ଯାହାକି ଆମର କ୍ଷୟକ୍ଷତି ବହୁତ ପରିମାଣ ହେଲା। ତାହାକୁ ଆମ ଲୋକ କହୁଛନ୍ତି କ'ଣ, ସେ କଂଗ୍ରେସ ଶାସନ ଥିଲା, ଯେତେବେଳେ ବିଜେଡ଼ି ଶାସନ ଥିଲା, କି ଏବେ ବିଜେଡ଼ି ଶାସନ ଅଛି, ସେତେବେଳେ କଂଗ୍ରେସ ଶାସନ ଥିଲା, ନାଇଁ ସେତେବେଳେ ଆକ୍ଚୁଲି ପ୍ରୋବ୍ଲେମ୍, ଗୋଟିଏ ପ୍ରୋବ୍ଲେମ୍ ଥିଲା, ଆମ ନେଟୱାର୍କ ନଥିଲା, ନେଟୱାର୍କ ପ୍ରୋବ୍ଲେମ୍ ନଥିଲା, ଆମେ କିଛି ଦୁନିଆ ବିଷୟରେ ଜାଣିପାରିଲି ନାହିଁ, କେତେବେଳେ କେତେ ବାତ୍ୟା ଆସିବ, କେତେବେଳେ କ'ଣ ଆସିବ ଟାଇମ୍ରେ ଜାଣିପାରିଲି, ଯାହାକି ଆମ ସୀମା ଯେତିକି ଆମେ ଭାବିଥିଲେ ଯେତିକି, ତାପରେ ଏକ୍ସଟ୍ରା ଅଧିକା ହୋଇଗଲା, ଯାହାକି ଆମ ନଷ୍ଟ ହୋଇଗଲା, ଆମର ଜିନିଷପତ୍ର ସବୁ ନଷ୍ଟ ହୋଇଗଲା, ଘର ମୋର ଭାଙ୍ଗିଗଲା। କିନ୍ତୁ ଏବେକା ବାତ୍ୟା ଟିକେ ଆସିଲା ବେଳକୁ ନ୍ୟୁଜ୍ ବାଲା କି ରିପୋର୍ଟର ବାଲା କି ମୋବାଇଲ ଦ୍ୱାରା ଆମକୁ ସବୁ ନ୍ୟୁଜ୍ ମିଳିଯାଉଛି ଯେ ଏମିତି ଏତେ ପରିମାଣ ବାତ୍ୟା ଆସିବ, ଏଇ ଦିନ ଆସିବ, 10 ଦିନ 15 ଦିନ ଆଗରୁ ମିଳିଯାଉଛି, ଯାହାକି ଆମେ ସତର୍କ ହୋଇଯାଉଛେ, ଯାହାକି ଆମର କିଛି ନଷ୍ଟ ହେଉନାହିଁ। ତେଣୁ ମୋବାଇଲ କି ଖରାପ ଏଥିରେ ଗଲା ଆମର ଭଲ ଗୁଣ, ଖରାପ ଗୁଣ କ'ଣ ପ୍ରୋବ୍ଲେମ୍ ଅଛି, ଯାହାକି ଏବେ ମୋବାଇଲ ହେଇଯିବା ଦ୍ୱାରା ଆଜିକାଲି ଝିଅମାନେ ଯେମିତି ଭିଡ଼ିଓ କରୁଛନ୍ତି, ଯାହା ବି କିଛି କରୁଛନ୍ତି, ଦେଖିଲା ବେଳକୁ ବହୁତ ଖରାପ, ଫ୍ୟାମିଲି ସହିତ ଗଲାବେଳକୁ ବହୁତ କିଛି ଖରାପ ଲାଗୁଛି। ସେମାନେ ଯେମିତି ମାନେ ଖରାପ ଲାଇନ୍ରେ ଯାଉଛନ୍ତି ମୋବାଇଲ ୟୁଜ୍ କଲା ପରେ, ଯାହା ବି ଖରାପ ଲାଇନ୍ରେ ଯାଉଛନ୍ତି, ଆଜି ବାପା ମାଆଙ୍କୁ ମିଛତା କହିକି ଏଠି ଇଏ କରି ସେଠି ଇଏ କରି ଯାଉଛନ୍ତି, ସେଇଟା ବି ବହୁତ କିଛି ଆମର ପ୍ରଭାବ ପକାଉଛି, ଯାହା ବି ଆମ ଦେଶରେ କି ଆମ ଆମ ପରିବାରରେ କି ଆମ ଓଡ଼ିଶାରେ କିଛି ପ୍ରଭାବ ପକାଉଛି। ସମସ୍ତଙ୍କୁ ମୋର ରିକ୍ୱେଷ୍ଟ ଏତିକି, ସମସ୍ତେ ଭଲ କାମରେ ଗୋଟେ ଜିନିଷକୁ ୟୁଜ୍ କରନ୍ତୁ, ଖରାପ କାମରେ ୟୁଜ୍ କରନ୍ତୁନି, ଯାହାକି ଆଜିକାଲି ଫଟୋ ମଟୋ ଯେମିତି ଭିଡ଼ିଓ କରିକି କରୁଛନ୍ତି, ସେମିତି କାହାର ଫଟୋ ଉଠେଇକି ଯୋଡ଼ିକି ଇଏ କରିକି ଚେଷ୍ଟା କରିକି ଯେମିତି ଅପଲୋଡ଼ କରୁଛନ୍ତି କରୁଛନ୍ତି ଭିଡ଼ିଓ, ଯେମିତି ରିଲ୍ସ ବନାଉଛନ୍ତି, ଯେମିତି ଆଜିକାଲି ଦେଖି ଆମେ ବହୁତ ଖରାପ ଲାଗୁଛି। ତେଣୁ ଭଲ ଗୋଟେ ଜିନିଷକୁ ଆପଣ ଭଲରେ ୟୁଟିଲାଇଜ୍ କଲେ ସମସ୍ତେ ଭଲ ହିଁ କହିବେ, ଆପଣ ଭଲ କାମରେ ଗୋଟେ ଜିନିଷକୁ ୟୁଜ୍ କରନ୍ତୁ, ଯାହାକି ଦୁନିଆ ଆପଣଙ୍କୁ ପ୍ରଶଂସା ସମସ୍ତେ କରିବେ, ସମସ୍ତେ ଭଲରେ ହିଁ କହିବେ। ତେଣୁ ଆଉ କ'ଣ କହିବି, ଏତିକି ତ ଆଉ ଭଲ ଖରାପ କହିଲି, ମୋବାଇଲ ସମସ୍ତେ ଭଲରେ ୟୁଜ୍ କଲେ, ଭଲ ଜିନିଷକୁ ଭଲରେ ୟୁଜ୍ କଲେ ସମସ୍ତେ ଭଲ ହିଁ କହିବେ। ଆଉ ଗୋଟେ ଆଜି କଲ୍ ଫ୍ଲୋ ବିଷୟରେ କହୁଛି, ଯାହାକି ଆମର କଲ୍ କେମିତି ଜଣଙ୍କ ସାଙ୍ଗରେ ଜଣଙ୍କ ସାଙ୍ଗରେ ଆମେ କଥା ହେଉଛେ, ହେଲୋ କଥା ହେଉଛେ, କେମିତି କଥା ହେଉଛେ, ଆମେ ଫାଷ୍ଟରେ କଲ୍ କରୁଛେ, ଫାଷ୍ଟ ଯାଉଛି କୁଆଡ଼େ ଯଦି ଆମର ଯେ ଟାୱାର୍ରେ ଘର ପାଖରେ ଟାୱାର୍ ବସିଥାଏ, ସବୁ ସମସ୍ତଙ୍କ ଘରେ ଘର ପାଖରେ ନୁହେଁ, ଗୋଟେ ଜାଗାରେ କି ଆପଣ ଟାୱାର୍ ବସିଥାଏ, ସେ ଟାୱାର୍ ପାଖକୁ ଡାଇରେକ୍ଟ ଆମେ ହ୍ୟାଲୋ କଲେ ନା, ସେ ଡାଇରେକ୍ଟ ଟାୱାର୍ ପାଖକୁ ଯାଏ, ସେ ଟାୱାର୍ ପାଖକୁ ଯାଇକି ପୁଣି ସେ ଭିଡ଼ କହନ୍ତି ବିଟିଏସ୍ ଟାୱାର୍, ଯାହାକି ସେ ଟାୱାର୍ ପୁଣି କ'ଣ କରିବ, ସେ ପୁଣି 10-15 ଟାୱାର୍ ହେଇକି ଗୋଟେ BS ହେଇଥାଏ, ସେଇଟା କହନ୍ତି BTS, ମାନେ ଫାଷ୍ଟ କୁହନ୍ତି BTS, BTS ଗଲା ପୁଣି କୁଆଡ଼େ ଗଲା BSE, BSE ମାନେ 10-50 ଟାୱାର୍ ପୁଣି ଏଇଟା ଗୋଟେ BSE ଥାଏ, BSE ସେଇଟା 5-10 ଟାୱାର୍ ନେଇକି BSE ଥାଏ, ସେଠି ସେଠିକି ସେ କଲ୍ ଯିବ, କଲ୍ ଟ୍ରାନ୍ସଫର୍ କଲାପରେ ସେ ପୁଣି BSE କ'ଣ କରିବ, MSEକୁ ପଡ଼ିବ, 10-15 BSE ମିଶିକି ସେ ପୁଣି ଗୋଟେ MSE ହେଇଥିବେ, MSEକୁ କଲ୍ ଯିବ, MSEରୁ ଯାଇକି ପୁଣି MLRକୁ ଯିବ, MLRକୁ ଗଲାପରେ ସେଠୁ ଏଠୁ ଇଏ ଏପଟେ ଯିବ, ସେ ସେପଟୁ ସେ ପୁଣି ସେ କଥାବାର୍ତ୍ତା, ଆପଣ ହ୍ୟାଲୋ କହିଲେ ସେ ପୁଣି ସେ MLRକୁ ଯିବ, ସେ ପୁଣି ହ୍ୟାଲୋ କହିଲେ ସେ MLRକୁ ଯିବ, MLR ଅଛି କି ଆପଣଙ୍କ ପାଖକୁ ଆସିବ, କଲ୍ଟା ଏମିତି ହେଇଥାଏ, ଏମିତି ଫ୍ଲୋ ହୋଇଥାଏ। ଆଉ ଇଣ୍ଟରନେଟ୍ ତା'ର ଅଲଗା ଅଛି, ଆଉ କଲ୍ ଯେତେବେଳେ ଆପଣ ଗୋଟେ ନେଟୱାର୍କରେ କେମିତି କେତେଟା କଲ୍ ଯାଉଛି, କ'ଣ କଥାବାର୍ତ୍ତା କରୁଛନ୍ତି, ସବୁକିଛି ଆମେ ଡିଟେଲ୍ସ ଜାଣିପାରିବ, ଆମେ ଯଦି ଭେରିଫାଇ କରିପାରିବୁ, ଆମେ ନେଟୱାର୍କ କିଛି ଭେରିଫାଇ କରିପାରିବୁ ଆପଣ କେତେଟା କଲ୍ ଯାଉଛି କ'ଣ ଯାଉଛି, ଆମେ ସବୁ ମାନେ ଜାଣିପାରିବୁ। ତେଣୁ ଆପଣ ସେ ଏମିତି କଲ୍ ହିଁ ଯାଇଛି, ଆପଣ ଭାବୁଛେ କଲ୍ କାଲି ମୁଁ ହ୍ୟାଲୋ କଲାବେଳକୁ ହ୍ୟାଲୋ ପହଞ୍ଚିଯାଉଛି କେମିତି, କିନ୍ତୁ ଏମିତି ହିଁ ଯାଏ, ଫାଷ୍ଟ ଆମେ କଥା ହେଲୁ, ତା'ପରେ BTSକୁ ଯାଏ, BTSରୁ BSEକୁ ଯାଏ, BSEରୁ BSEରୁ MSEକୁ ଯାଏ, MSEକୁ MLRକୁ ଯାଏ, ଏମିତି ହିଁ କଲ୍ ଚାଲିଥାଏ, କଲ୍ ଗଲେ ଏମିତି ହିଁ ଫ୍ଲୋ, ଏମିତି ହିଁ ଆପଣଙ୍କ ପାଖକୁ କଲ୍ ରିଟର୍ନ ଆସିଥାଏ, କଥାବାର୍ତ୍ତା ଆସିଥାଏ। ତେଣୁ ମୁଁ ସରକାରଙ୍କୁ ଏତିକି ନିବେଦନ କରୁଛି, ସବୁ ଜାଗାରେ 2G, 3G, 4G ଲଗାନ୍ତୁ, ଯାହାକି ସମସ୍ତଙ୍କର ମୌଳିକ ଅଧିକାର, ସମସ୍ତେ ବଞ୍ଚିତ ହେବା କଥା ନୁହେଁ, ସମସ୍ତେ ଏହି ସୁବିଧା ପାଇପାରିବେ। ଆଜି ପାଇଁ ଭିଡ଼ିଓଟାକୁ ଏଠି ରଖୁଛି, ଯଦି ଭିଡ଼ିଓଟା ଭଲ ଲାଗିଥିବ ତାହେଲେ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବେ, ବହୁତ ବହୁତ ଧନ୍ୟବାଦ, ଆପଣ ଯାହା ହେଉଛି ଆମ କଥାକୁ ଟିକେ ରେସ୍ପଣ୍ଡ କରି ଶୁଣିଥିବାରୁ। ଆଜି ପାଇଁ ଭିଡ଼ିଓଟା ଏଇଠି ରଖୁଛି, ପୁଣି ଦେଖାଯିବ କାଲିକୁ ନୂଆ ବ୍ଲଗ୍ସରେ। ଜୟ ହିନ୍ଦ୍, ଜୟ ଓଡ଼ିଶା।